କୋବି ବିମ୍ସ ପିଆଜ କାଟି ନେଇକି ଏଠି କଡ଼ା ବସେଇକି ତା ଦେହରେ ଅଳ୍ପ କିଛି ଜିରା ନେଇଯାଇଛି କ'ଣ ବନେଇବା ମୁଁ ତ ଜାଣିନି ତ ତାକୁ ପଚାରି ବୁଝିବ ସେଟା କ'ଣ ବନାଉଛ ଖାଇବାରେ ସେଟା କ'ଣ ତେଲ ପକେଇ ପିଆଜ ନେଇଯାଇଛି ଉପମା ବନାଉଛି ସବୁ ପରିବା ପକେଇକି ଦେଖନ୍ତୁ ସାଙ୍ଗମାନେ ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ପାଇଁ ଚାହିଁବି କାହିଁକି ଏତେ ସକାଳୁ ଯଦି ଶୀତ ଏତେ ସୁନ୍ଦର ଖାଇବା ବନାଉଛି ତାହେଲେ ମୁଁ କାହିଁକି ସେୟାର ନ କରିବି ଦେଖନ୍ତୁ ଦେଖନ୍ତୁ ଆପଣମାନେ ବନେଇକି ନିଶ୍ଚୟ ଖାଇବେ ଏବେ ସବୁ ପିଆଜ ଆଉ ତେଲ ପିଆଜ ପଇସା ଯଦି ଲାଗିଛି ତାପରେ ବନ୍ଧାକୋବି ପକେଇ ଦେଉଛି ତାପରେ ଆଳୁ କାଟି ନେଇକି ତାକୁ ପକେଇଛି से लगे सकाल सकाल उठिक सीटा सकाल उठिक रोषे कले फिलिंग कौन लगे आम सहित सेयार कर मैडम मैडम भिडियो चलती बहुत स्पीड जहाँ कर गोटे काम करते आगे कथा कहते भल भल रोषे करते आपण मैंने निश्चय सब रेसिपी सेयार करने चेष्टा करें यहाँ हेल्दी ब्रेकफास्ट सब खावा कथा पूरा भाजी गला आम यार आड करना भाजी सारे देखो सारे सुजी आड कर पानी आड कर पानी दे दी बहुत भूख लगलानी